ଦର୍ପଣ ରଥରେ ବୁହା ହେଉଛି ବାଲି ଇଟା କାଠପଟା ଯାହାର ଭିଡ଼ିଓ ଏବେ ଭାଇରାଲ ହେବାର ଲାଗିଛି। ଏ ଭିଡ଼ିଓ ଏବଂ ଫଟୋ ଗୁଡ଼ିକ ହେଉଛି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଅଞ୍ଚଳର ଜଗନ୍ନାଥଙ୍କ ଫଟୋ ଲଗାଇ ଅର୍ପଣ ରଥରେ ବୁହା ହେଉଛି ନିର୍ମାଣ ସାମଗ୍ରୀ ଯାହା ପାଇଁ ଜଗନ୍ନାଥ ପ୍ରେମୀଙ୍କ ମନରେ ଘୋର ଆଘାତ ଲାଗିଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।